ଆମ ଭଳି କେଉଁମାନେ ବୁଲିବାକୁ ଯାଇ ଏମିତି ବର୍ଷାରେ ହଇରାଣ ହୋଇଛନ୍ତି, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆମେ ଆଜି ଯାଉଛୁ ଗୋଟେ ସିକ୍ରେଟ୍ ଜାଗାକୁ, ଯାହାକି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଟିକଟ କାଉଣ୍ଟର ପାଖରେ। ଏଠି ଗୋଟେ ଟିକଟ କାଟିକି ଭିତରକୁ ଏଣ୍ଟ୍ରି କରିଦେଇଥିଲୁ। ତ ଭାଇ, ଭିତରକୁ ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ ଭ୍ୟୁଟା କେମିତି ହେଇଛି। ତ ଏଇ ଭ୍ୟୁକୁ ଦେଖିକି ଆପଣମାନେ ଜାଣିପାରିଥିବେ ଯେ ଆମେ ଆଜି କେଉଁଠିକୁ ବୁଲିବାକୁ ଆସିଛୁ। ଭାଇ, ଯେଉଁ ପ୍ରକାର ଫାଷ୍ଟ ଫାଷ୍ଟ ଖରା ହେଉଥିଲା, ରାଜ ଭାଇ ଦେଖିପାରୁଥିବେ ଗୋଟେ ଚାଦର ଘୋଡ଼େଇକି ଯାଉଛି। ତ ତା ସହିତ ଏଠି ଆମେ ଫାଷ୍ଟ ପଳେଇ ଆସିଲୁ ଏଠି ମଜା ନେବା ପାଇଁ, କାହିଁକି ନା ଏଠି ସମୁଦ୍ର ମଝିକୁ ଯାଇ ଫଟୋ ଭିଡ଼ିଓ ସୁଟ୍ କରିବାର ମଜାଟା ହିଁ କିଛି ଅଲଗା, କୁଲକୁଲିଆ ପବନ ସହିତ। ତ ଏଠି କିଛି ସମୟ ଆମେ ଫଟୋ ଭିଡ଼ିଓ ସୁଟ୍ କରିସାରିଲା ପରେ ବାହାରି ପଡ଼ିଥିଲୁ ଆଉ ଗୋଟେ ଠାଉଁ ଯିବାକୁ। କିନ୍ତୁ ସେଠିକି ଗଲାବେଳେ ଭାଇ, ଏତେ ଖରାରୁ ଏ ମୌସମ ଚେଞ୍ଜ କରିଦେଲା। ଡାଇରେକ୍ଟ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭାଇ ବର୍ଷା ଛାଡ଼ିଲାନି। ତ ବର୍ଷା ଛାଡ଼ୁ ଛାଡ଼ୁ ଦେଖିପାରୁଥିବେ, ଏଠି ଆମର ରାଜା ହିରୋ ଏଣ୍ଟ୍ରି ମାରି ଦେଇଥିଲେ। ଚିତ୍କାର ମତେ ଭଲ ଲାଗେ ନା, ଭଲ ଲାଗେ ନା। ତମେ ମୋ ରିବନ ପିତା ପିତା ପିତା, ରିବନ ପିତା, ତମେ ମୋ ରିବନ ପିତା। ତ ଏମିତି ଫଟୋ ଭିଡ଼ିଓ ସୁଟ୍ କରିସାରିଲା ପରେ ଆମେ ବାହାରି ପଡ଼ିଥିଲୁ ଘରକୁ ଯିବାକୁ। ତ ଆପଣମାନେ ଯଦି ଏଇ ଜାଗାର ନାଁ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ କୁହନ୍ତୁ। ତ ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ ମୋ ଇନଷ୍ଟା ଆଇଡ଼ିକୁ ଫଲୋ କରି ରଖିଥାନ୍ତୁ ଆଉ ୟୁଟ୍ୟୁବକୁ ସବସ୍କ୍ରାଇବ୍। ତ ରହୁଛି ଭାଇ, ଜୟ ଜଗନ୍ନାଥ।